ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ନୂତନ ବ୍ଲଗରେ ସ୍ୱାଗତ। ସାଙ୍ଗମାନେ, ଆଜିର ବ୍ଲଗଟି କାଲି ଯେଉଁ ଭିଡ଼ିଓ ସାନ ଭାଇର ରିସେପ୍ସନ୍ ରହିଥିଲା ତା'ର ଏଡିଟିଂ ହେବ, ଆଉ ଭିଡ଼ିଓଟା ଆଜି ସନ୍ଧ୍ୟାବେଳକୁ ଆସିବ। ଆସନ୍ତୁ, ମୁଁ ଏଇଠି ମୋର ଭିଡ଼ିଓ ଗୁଡ଼ା ଏଇଠି ଏଡିଟିଂ କରେ, ଆଉ ଆସନ୍ତୁ ଏଡିଟିଂ କରିଦେବା। କରିସାରିଲା ପରେ ଆପଣମାନେ ଆଜି ସନ୍ଧ୍ୟାବେଳକୁ ପୁରା ଫୁଲ୍ ଭିଡ଼ିଓ ଦେଖିବେ ନା ଆଗ ଟୁଟି ଆଉ ଓକେ ତ ହଉ। ଭିଡ଼ିଓ ବର୍ତ୍ତମାନ ଏଡିଟିଂ ହେବ, ଟେବୁଲ ସେଟ୍ଅପ୍ ସବୁ ଅଛି, ବର୍ତ୍ତମାନ ତାକୁ ଚାଲିବ ଭିଡ଼ିଓ। ଆପଣମାନେ ଦେଖିବେ ଆଉ ଏଇ ଭିଡ଼ିଓଟା ଦେବା ଟିକେ ଟିକେ ପାଖକୁ ପଳେଇବ, ଆମଟା କାଠ ଚାକୁଟା ରଖିବା ଟିକେ ଆମେ ଦେଖିବା ସାଙ୍ଗମାନେ। ଆଜି ଆମର ରିସେପ୍ସନ୍, ତା ପାଇଁ ପନିପରିବା ସବୁ କିଣା ସରିଲାଣି, ଏ ଛୁଟି ଥୁଆ ହେଇଛି, ଇଏ କଠା ପଟା ବୋଇଛି, ସେ ଧନିଆ ପତ୍ର କଦଳୀ ଆଉ ସବୁ କିଣାକିଣି ଚାଲିଛି। ଦେଶୀ ଆଳୁ ଥୁଆ ହେଇଛି, ଦେଶୀ ଆଳୁ ହେଇ ଚାହା ଟିକେ ପିଇଦେବା। ପିଇ ସାରିଲା ପରେ ଆଉ ମାଛ ଫାଛ ଅଛି, ଅନ୍ୟାନ୍ୟ ଜିନିଷ ଅଛି, ଯିବା ବୁଲାବୁଲି କରି ଆସିବା ଆଉ। ଚାହାଟା ଦିଅ, କ୍ରିଷ୍ଟାଲ ଗୋଟା ଦିଅ, ଚୁଙ୍ଗୁଡ଼ି ଛଡ଼ା ଛଡ଼ି ଚାଲିଲାଣି କାମ, ଧୀରେ ଧୀରେ ହେଲାଣି। କ୍ଷୀରିଟା ପ୍ରଥମେ ବସିଗଲାଣି ଆଉ, କ୍ଷୀରି ଆଗେ ହବ, ତାପରେ ଯାହା ହବ। କୋଉଦିନ ହଁ ଆଉଛନ୍ ଆଉଛନ୍ ଚାଲ ସେପଟେ ମାଛ କଟା ଚାଲିଛି, ଏପଟେ ମଟନ କଟା ଚାଲିଛି ଆଉ, ଆଜି କାମ ଚାଲିଛି ଆଉ କ'ଣ ଯାଉ। ଆଉ ସେ ଚର୍ବି ତା ସେ ଚର୍ବି ଯେ ବାଘ ବାହାରିଥିଲା ନା ମଉଜା ଚାଚା ଘାଟିଆରେ ପକେଇଦେବା, ବଢିଆ ହବ, ମିଳିଯିବ ମିଳିଯିବ ଅଧଣା ଲାଗିବ ନା କି ନା କ'ଣ ଅଧଣା ଭିତରେ ରେଡ଼ି ଆଉ ଗୁଡ଼ ନାଇସ୍ କୁଡ଼ିଲା।